आम घर बाहर ये जाऊँ दिल्ली रो सबुठु दिल्ली कौन एशिया रो सबुठु बड़ इलेक्ट्रिसिटी जो माने सामग्री मिले दिल्ली रो से जगह जाऊँ चांदीन चौक तो चांदीन चौक को एठु आम जाऊँ बर्तमान रोज जो नोएडा सेक्टर 19 रे एठु पाखापाखि 15 किलोमीटर हम एठु आम मेट्रो रे जीव ठीक अच्छे मेट्रो जी एठु पाखापाखि गोटे किलोमीटर हम मेट्रो जो रोचे आम घर टाइम सामने एठु जस्ट बाहर रोड उपरको गले पहुँचीगला BMW बस कि जाऊँ मेट्रो स्टेशन पाखापाखि हो गला बर्तमान मेट्रो पाखे पहुँचे हो गला मेट्रो स्टेशन सेक्टर 16 मेट्रो ये सेक्टर 16 मेट्रो स्टेशन नोएडा रे दुटा मेट्रो पकड़ी जी पड़ो दुटा मेट्रो धरिक पड़ो चांदीन चौक जो कि इलेक्ट्रिक सब विभिन्न प्रकार दुकान अच्छे से आप देखे जे को ये कार्ड था तो कार्ड रे ये करूँ ना जहाँ कार्ड न टोकन रू जापर जी दीटा मैटर चेंज करा पड़ो अपेक्षा करा पड़ो ता गेट खोला हाला पुणे लोक बाहर अटो पशी कि बहुत भिड़ अच्छे प्राय समय भिड़ रहे आजिकल बहुत भिड़ अच्छे अलग मेट्रो चेंज करेट्रो आस मंडे आस गए मेट्रो धर मंडी हाउस रु अलग मेट्रो धरिया पड़ो एक अंडरग्राउंड मेट्रो तो भितर पूरा मट्टी तले मेट्रो जा देखिए मट्टी तले जो ई जा पूरा अंधार देखा जा मट्टी तले पलाइक बनी आम बसलु अलग मेट्रो एक धरिया पड़ो मट्टी तले अंधार आसी आमको लाल किला जी मेट्रो एटा मट्टी तल तल जा लाल किला पहुँची गली लाल किला राजपथ नगर मार्केट लेफ्ट माल एक पड़ो सब इलेक्ट्रिक पार्ट्स दुकान ये सब दिल्लीर मोर भी कैमेरा किसी सामान दरकार अच्छे से आसी एशियार बहुत बड़ इलेक्ट्रिक मार्केट मैंने पूरा स्पीकर टू धरिकी गाड़ी पार्ट्स टू धरिकी सबकि पूरा ये मार्केट सब मिले पूरा बहुत बड़ मार्केट इलेक्ट्रिक जिते पार्ट्स अच्छे सब मिले फाइनाली आम ओडिया भाई तपन तर बालेश्वर सी आसी जाइंटर मोर बुलाब सी टे दिल्ली आगुरी रोचर भल एक्सपीरियंस
ବର୍ତ୍ତମାନ ସିଏ ସବୁ ଜାଗା ବୁଲେଇବେ ଆଉ ଦେଖେଇବେ। ତାଙ୍କର ଭାଇଙ୍କର ଓଡ଼ିଶା ବାଲେଶ୍ୱର, ସେ ବହୁତ ଦିନ ହେଲାଣି ଦିଲ୍ଲୀରେ ରହୁଛନ୍ତି। ମୁଁ ଆଗରୁ ବମ୍ବେରେ ରହୁଥିଲି, ଏବେ ଆସି ଦିଲ୍ଲୀ ବର୍ଷେ ହେଲାଣି ରହୁଛି। ତ ଇଏ କିନ୍ତୁ ବହୁତ ପୁରୁଣା, ଏଠି 10-12 ବର୍ଷ ରହିଲେଣି। ସେ ବର୍ତ୍ତମାନ ମୋତେ ସବୁ ଜାଗା ଦେଖେଇବେ, କେଉଁଠି କ'ଣ ଇଲେକ୍ଟ୍ରିକ୍ ପାର୍ଟସ୍ ସବୁ ଅଲଗା ଅଲଗା ଜାଗାରେ ଭଲ ମିଳୁଛି, ସେଠୁ କିଣା ହେବ। ଆଦି ଭିତରେ ବି ଓଡ଼ିଆ ଭାଇ ଜଣେ ଅଛନ୍ତି, ତାଙ୍କ ବହୁତ ବଡ଼ ଦୋକାନ ଦେଇଛନ୍ତି, ସେ ବି ତାଙ୍କର ଦେଖେଇ ବୋଲି କହୁଛୁ, ତାଙ୍କର ଚିହ୍ନା ପରିଚୟ ସେ ଦୋକାନ ଅଛି। ଦିଲ୍ଲୀର ପୁରା ଇଲେକ୍ଟ୍ରିକାଲ ମାର୍କେଟ ପୁରା ବହୁତ ବଡ଼ ମାର୍କେଟଟା, କନଷ୍ଟାଣ୍ଟ ପୁରା ଲାଗିଛି। ଏସିଆର ବହୁତ ବଡ଼ ଇଲେକ୍ଟ୍ରିକାଲ ମାର୍କେଟ, ତାରଠୁ ଧରିକି ମୋବାଇଲର ଏଠୁ ଧରିକି ପ୍ରତ୍ୟେକ ଜିନିଷ ଏଠି ପୁରା ମିଳିବ। ମୁଁ ଗୋଟେ କ୍ୟାମେରାର ଜିନିଷ ପାଇଁ କିଛି ଆସିଛି, ମୋର କନଷ୍ଟାଣ୍ଟ ପୁରା ପାଖାପାଖି ମାର୍କେଟ ଲାଗୁଛି ଗୋଟେ କି ଗୋଟେ ଦେଢ଼। ପୁରା ଡିଜେ ମାର୍କେଟ ଏଗୁଡ଼ା, ନା ଡିଜେ ତମେ ନେବ ନା କ'ଣ? ଏଇଟା କେତେ ଆସିବ ଏଇଟା ରେଟ୍? ଘରେ ଟାଙ୍ଗିବ ଆଉ। ପୁରା ଡିଜେ ମାର୍କେଟ ନା, ଚାଲ ଆମେ ବୁଲିବା, ପୁଣି ଆହୁରି କେତେ କ'ଣ ନେବାର ଅଛି। ଫାଇନାଲି ଆମେ ଓଡ଼ିଶା ଭାଇଙ୍କ ଦୋକାନରେ ପହଞ୍ଚିଛୁ। ଭାଇ ଏବେ କହିବେ କେମିତି କ'ଣ ରେଟ୍ ରହୁଛି, ବହୁତ ଶସ୍ତା ଏଠି ରହୁଛି, ଆପଣ କେବେ ଆସିବେ? ଭାଇ ଆପଣ କିଛି କୁହନ୍ତୁ। ଆମର ଏଠି ହୋଲସେଲ୍ ଅଛି, ରିଟେଲ୍ ପାଇଁ ଆମେ ଟିକେ ଦରକାର ତ ଆସିଯାଉ। ଆଜ୍ଞା, ବହୁତ ବଢ଼ିଆ ଶସ୍ତା ରେଟ୍ ଅଛି, ଆଉ ପୁରା ବହୁତ, ମୁଁ ବହୁତ ଜିନିଷ ବି ନେଇସାରିଲାଣି ଭାଇଙ୍କଠୁ। ପୁରା ସନ୍ଧ୍ୟାବେଳ ହେଇଗଲାଣି, ବର୍ତ୍ତମାନ ଲାଲ କିଲ୍ଲା ପାଖରେ ଆମେ ପହଞ୍ଚିଲୁଣି। ଆଉ କେତେବେଳେ ଲାଲ କିଲ୍ଲା ଆସିବି, ଲାଲ କିଲ୍ଲା ଏବେ ପାଖାପାଖି ବନ୍ଦ ହେଇଗଲାଣି, କିନ୍ତୁ ଏବେ ଲାଲ କିଲ୍ଲା ବନ୍ଦ ହେଇଗଲାଣି। କାରଣ ଆମେ ମାର୍କେଟିଂ କରିକରି ସରୁ ସରୁ ସବୁ ମାର୍କେଟିଂ ସବୁ ଜିନିଷ କିଣାକିଣି କରୁ, ସରୁ ସରୁକା ଏତେ ସମୟ ହେଇଗଲା। ଆଉ ଲାଲ କିଲ୍ଲା ଆଉ କେତେବେଳେ ଆପଣଙ୍କୁ ଲାଲ କିଲ୍ଲା ଦେଖିବି। ଇଏ ହେଉଛି ଲାଲ କିଲ୍ଲା, ଲାଲ କିଲ୍ଲା ଇଏ ହେଉଛି ଲାଲ କିଲ୍ଲା ଦିଲ୍ଲୀର ମସୁର ଜାଗା ହେଉଛି ଏଇଟା। ଆଉ ବର୍ତ୍ତମାନ ବୁଲି ବୁଲିବା ପୁରା ଥକି ଗଲାଣୁ, ଲାଲ କିଲ୍ଲା ଏବେ ବନ୍ଦ ହୋଇସାରିଲାଣି, ନହେଲେ ଲାଲ କିଲ୍ଲା ବି ଦେଖିଥାନ୍ତି, ଆଉ କେତେବେଳେ ଦେଖିବେ ଲାଲ କିଲ୍ଲା। ଆଉ ଇଏ ବର୍ତ୍ତମାନ ଲାଲ କିଲ୍ଲା ମେଟ୍ରୋ ଷ୍ଟେସନ, ଏଠୁ ଘରକୁ ଯିବୁ ଆଉ। ଏଇନା ପୁରା ମାର୍କେଟ ବୁଲି ବୁଲି ଏବେ ଘରେ ପହଞ୍ଚିବା ପାଖାପାଖି ହେଇଗଲାଣି, ମେଟ୍ରୋ ତଳ ଅଛି, ମେଟ୍ରୋଠୁ ଆଉ ମାତ୍ର 5 ମିନିଟ୍ ଲାଗିବ, ମୁଁ ଘରେ ପହଞ୍ଚିଯିବି। ଆପଣ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପାଇଁ ଦବାଇ ଦେବେ। ପୁଣି ବୋଲି ନେକ୍ସଟ ଭିଡ଼ିଓରେ ଦେଖିବେ, ଆମେ ହରିଦ୍ୱାର ଯାଉଛୁ, ସେଠି ପୁରା ସୁଟିଂ ହେବ ହରିଦ୍ୱାରରେ, ଦେଖିବି ପୁରା କେମିତି କ'ଣ ସୁଟିଂ ହେଉଛି, କ'ଣ ଫୁଲ୍ ଏନ୍ଜୟ କରିବେ ନିଶ୍ଚିନ୍ତ। ନେକ୍ସଟ ଭିଡ଼ିଓ ଦେଖିବେ, ରହିଲି, ବାଏ ବାଏ, ଟାଟା।